ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗକୁ। ଆଜି ଜୋରରେ ଖରା ଦେଇଥିବାରୁ ସେଇଥିପାଇଁ କାଟିକି ରଖିଥିବା ଆମ୍ବ ଗୁଡ଼ିକୁ ମୁଁ ଆଚାର ବନେଇବାକୁ ରଖିଥିଲି। ଆଉ ସେଇଥିପାଇଁ ତାକୁ ଟିକେ ଖରାରେ ଶୁଖେଇଦେଲି, କାରଣ ଗତ ଥର ଯେଉଁ ଆମ୍ବ ଗୁଡ଼ିକୁ ମୁଁ ଖରାରେ ଶୁଖେଇକି ରଖିଥିଲି, 2 ଦିନ ଧରିକି ବର୍ଷା ହେବା ଯୋଗୁଁ ସେ ଆମ୍ବ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଆଉ ସେ ଭୁଲ ମୁଁ ଏଥର ଜମା ବି କରିବିନି। ସେଇଥିପାଇଁ ଟିକେ ଟିକେ ଖରାରେ ଦେଖେଇକି ତାକୁ ରଖିଦେଉଛି, ଯାହାଫଳରେ କି ଆମ୍ବ ଗୁଡ଼ାକ ଭଲସେ ଶୁଖିଯିବ। ଆଉ ଫାଇନାଲି ଏଇ ଆମ୍ବ ଗୁଡ଼ିକ ଆଜି ଶୁଖିଗଲେ ଆଉ ୟାର ଆଚାର ରେସିପିଟି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ଆଉ ଏଠି ମୋ ଝିଅ ଆସିକି ମୋତେ ଟିକେ କାମରେ ହେଲ୍ପ କରିଦେଉଛି, କାରଣ ସିଏ ଟିକେ ସବୁ କାମରେ ମୋତେ ଏମିତି ହେଲ୍ପ କରେ। ଫାଇନାଲି ଏଇଠି ମୋର ଆମ୍ବ ଶୁଖା ସରିଯାଇଛି। ସାଙ୍ଗମାନେ, ମୁଁ ତ ଗାଧେଇ ପିଧେଇ ପଡ଼ିଥିଲି, ସେଥିପାଇଁ ଭାବିଲି ଯାଉଛି ଭାତ ଖାଇବି। ସକାଳୁ ସକାଳୁ ତ ମୁଁ ଆଜି କିଛି କରିନି। ଭାବିଲି ଆମ୍ବୁଲକୁ ନେଇକି ଝୋଳ କରିକି କ'ଣ ଗୋଟେ ଖାଇଦେବା, ଆଉ ଯାହା ବି ଯେମିତି କରିକି ଖାଇଦେଲେ ଗଲା, କାରଣ ପେଟ ଶାନ୍ତି ତ ସବୁ ଶାନ୍ତି। ଆଉ ସେଥିପାଇଁ କିଛି ତରକାରୀ, ପନିପରିବା ଏସବୁ ମୁଁ ଖୋଜେନି। ଯାହା ଯେତେବେଳେ ଘରେ ମୁଁ ଅଛି, ମୁଁ ତାକୁ ହିଁ ଆଡ଼ଜଷ୍ଟ କରିଦିଏ। ଭାବିଲି ଆମ୍ବୁଲକୁ ନେଇକି ତାକୁ ଗୋଟେ ଝୋଳ କରିକି ଖାଇବି ବୋଲିକି। ଆମେ ତ ଅଭାବୀ ମଣିଷ, ସବୁବେଳେ ଆମ ଘରେ ସବୁ କଥା ସୁବିଧା ଥିବ ବୋଲି କିଛି ମାନେ ନାହିଁ। ଆଉ ସେଥିପାଇଁ ମୁଁ ଏଠି ଆମ୍ବୁଲ ଖଣ୍ଡେ ନେଇଗଲି, କଞ୍ଚା ଲଙ୍କା ଆଉ ଦୁଇ ପାଖୁଡ଼ା ରସୁଣ ଦଳିକି ବସି ପଡ଼ିଲି ଖାଇବାରେ। ଆଉ ଏତିକିରେ ତ କଂସେ ଭାତ ମୋର ଉଠିଯିବ। ଆଉ ପଖାଳ ଭାତ ସହ ଆମ୍ବୁଲ ଝୋଳ, ତାର ତ ବଢ଼ିଆ କମ୍ବିନେସନ୍ ଜମିଗଲା। ଆଉ ଆପଣମାନେ ଯଦି ଭଲ ପାଆନ୍ତି ଆମ୍ବୁଲ ଝୋଳକୁ, ତାହେଲେ ମୋତେ ଗୋଟେ କମେଣ୍ଟରେ କହିବେ ତ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।